ଆଜି ନଥିଲେ ସେଇ ସିକ୍ୟୁରିଟି। ନଥିଲା ସେଇ ଥାର୍ଡ ପାର୍ଟ। ବିନା କାର୍କେଡ଼ରେ ଆଜି ବିଧାନସଭାରେ ପହଞ୍ଚିଥିଲେ ନବୀନ। କାରଣ ସେ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ହେଲେ ଆଜି ବି ସେଇ ଭଲ ପାଇବା ସେଇ ସମ୍ମାନରେ ବିଧାନସଭା ଗୃହ ଭିତରକୁ ନବୀନଙ୍କୁ ପାଛୋଟି ନେଇଥିଲେ ସେଠାରେ ଉପସ୍ଥିତ ବହୁ ବିଧାୟକ। ନିଜର ଖୋଲା ହୃଦୟ ପାଇଁ ଆଜି ବି ନବୀନଙ୍କଠୁ ସମସ୍ତେ ନୂଆ ସରକାର ସଫଳତା ପାଇଁ ଆଶୀର୍ବାଦ ନେଇଛନ୍ତି। ଆଉ ନବୀନଙ୍କ ମୁହଁରେ ଥିଲା ସେଇ ସବୁବେଳର ଭାବ। 24 ବର୍ଷର କ୍ଷମତା ଚାଲିଯାଇଥିବା ଭଳି କୌଣସି ଭାବ ନଥିଲା ମୁହଁରେ। ନିଜର ବ୍ୟକ୍ତିତ୍ୱ ଯୋଗୁଁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ସାରା ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ହୁଏତ ସେ ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରିନାହାନ୍ତି, କିନ୍ତୁ ତାଙ୍କର ବିଧାୟକ ଭାବେ ଉପସ୍ଥିତି ଆଜି ବିଧାନସଭାରେ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ସବୁକିଛି ଯେମିତି ଲାଗୁଥିଲା ସକାରାତ୍ମକ। ଆଜି ବି ତାଙ୍କୁ ସମସ୍ତେ ଘେରିଯାଇ ନମସ୍କାର କରି ସେହି ସମ୍ମାନ ଜଣାଇଥିଲେ, ଯାହା ସ୍ପଷ୍ଟ କରୁଥିଲା ଜନତା, ବିଧାୟକ ଏବଂ ବିରୋଧୀ ଦଳର ମନ୍ତ୍ରୀମାନେ ତାଙ୍କୁ କେତେ ମର୍ଯ୍ୟାଦା ଦିଅନ୍ତି। ସେ ଓଡ଼ିଶାର ହୋଇଥିଲେ ମଧ୍ୟ ତାଙ୍କୁ ସମସ୍ତେ ରାଷ୍ଟ୍ରୀୟ ଲୋକପ୍ରିୟ ନେତା ଭାବେ ଗ୍ରହଣ କରନ୍ତି। ସେଥିପାଇଁ ତ ଆଜି ବି ବିଜୟ ପରାଜୟ ତାଙ୍କ ପାଇଁ କିଛି ଫର୍କ ପକାଇନି। ଗୃହ ଭିତରକୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ଭାବେ ପ୍ରବେଶ କରିଛନ୍ତି। ଆଜି ନବୀନ ବିଧାନସଭାର ପବିତ୍ର ଗୃହ ଭିତରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବେ ବସିଛନ୍ତି। ଆଜି ବିଧାନସଭାର ନବନିର୍ବାଚିତ ବିଧାୟକ ଶପଥ ଗ୍ରହଣ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଧାୟକ ଭାବେ ଶପଥ ନେଇଛନ୍ତି। ଚଳିତ ଥର ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିଥିଲେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିରେ ନବୀନ ପରାଜିତ ହୋଇଥିବା ବେଳେ ହିଞ୍ଜିଳି ଆସନରେ ଅଳ୍ପ ଭୋଟରେ ବିଜୟ ହୋଇଥିଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତେବେ ବିରୋଧୀ ଦଳ ନେତା କିଏ ହେବ ତାହା ଉପରୁ ଏଯାଏ ପରଦା ହଟିନି। ଏଥର ବିଧାନସଭାକୁ 82 ଜଣ ନୂଆ ବିଧାୟକ ଆସିଛନ୍ତି। ପ୍ରଥମ କରି ବିଧାନସଭାକୁ ଆସିଥିବା ବିଧାୟକଙ୍କୁ ଟିକେ ଅଲଗା ଢଙ୍ଗରେ ଦେଖିବାକୁ ମିଳିଥିଲା। ବେଶ୍ ଖୁସି ଥିଲେ ସମସ୍ତେ। ନୂଆକରି ନିର୍ବାଚିତ ହୋଇଥିବା ବିଧାୟକ ହୋଇଥିବାରୁ ବିଧାନସଭାର ପବିତ୍ର ଗୃହକୁ ପ୍ରବେଶ କରିବା ପୂର୍ବରୁ ମୁଣ୍ଡିଆ ମାରି ଆଜି ସମସ୍ତେ ଭିତରକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।